ଡାକ୍ତରଖାନା ଅଛି ହେଲେ ନାହାନ୍ତି ଡାକ୍ତର ମେଡିସିନ ଥାକ ଥାକ ରହିଛି ହେଲେ ରୋଗୀ ପାଉନାହାନ୍ତି ଔଷଧ ଚିକିତ୍ସା ପାଇଁ ରୋଗୀ ଆସି ଫେରି ଯାଉଛନ୍ତି ଗଞ୍ଜାମ କବି ସୂର୍ଯ୍ୟନଗରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା କେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ତ କେଉଁଠି ନିଯୁକ୍ତି ଥାଇ ମଧ୍ୟ ଆସୁନାହାନ୍ତି ଡାକ୍ତର ଦିନ ତମାମ ମେଡିକାଲରେ ଝୁଲୁଛି ତାଲା ଫାର୍ମାସିଷ୍ଟ ସିକ୍ୟୁରିଟି ଗାର୍ଡ ଓ ସୁଇପରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା ପୁରୁଷୋତ୍ତମପୁର ବଡ଼ ଖରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏପରି ବିପର୍ଯ୍ୟସ୍ତ ବ୍ୟବସ୍ଥା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 200ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଏମ୍ବିବିଏସ୍ ଜଣେ ଆୟୁଷ ଡାକ୍ତର ଫାର୍ମାସିଷ୍ଟ ପାର୍ଥୋଲୋଜିଷ୍ଟ ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ କେବେ ବି କର୍ମଚାରୀମାନଙ୍କ ଦେଖା ମିଳୁନି ଫଳରେ ରୋଗୀ ସ୍ୱାସ୍ଥ୍ୟ ସେବା ନ ପାଇ ଦୂର ଦୂରାନ୍ତ ମେଡିକାଲକୁ ଯାଇ ଖର୍ଚ୍ଚାନ୍ତ ହେବା ସହ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ମୋର କବର ଉଠଉଛି ଆଣ୍ଠୁ ଗଣ୍ଠି କାଟୁଛି କଫ ଭିଡ଼ି ଯାଉଛି ଏ ଆସୁଛି ଦେଉଛିନି କବର ହଟା ବଟିଆ ନାଇଁ ବୋଲୁଛନ୍ତି କବର ହଟା ବଟିଆ ନାଇଁ ବୋଲୁଛନ୍ତି ପୁରା ସବୁ ପଳେଇଲି ବୋଲୁଛନ୍ତି ଏଇଠି କ'ଣ ମେଡିକାଲ ଖୋଲା ହେଇଛି ମୁଁ ଏଇଠି କାହିଁକି ଖୋଲିଛ ବିକି ଦେଉଛ ବିକି ଦେଇକିରି ବୋଲୁଛ ନାଇଁ ବାଇଶ ଥର ବାଡ଼ଉଛନ୍ତି ଆଉ କେତେବେଳେ ହେଲେ ଇଣ୍ଡିଆ କେତେବେଳେ ଚିକିତ୍ସା କରୁନାହାନ୍ତି ନା କେବେ ନାଇଁ ତୁ ଏ ଯେଉଁ ଆଗେ ଥିଲା ସେ ଡାକ୍ତରଟା ଯେଉଁ ଭଣ୍ଡାରି ପିଲାଟା ଘା ହେଲେ କଟା କଟି ଧୁଆ ବସଳା ଥଳା ସବୁ କରି ଏଇଟା ଟେମ୍ପରିଆଟା ଜମା କରୁନି ଆସିଛନ୍ତି ନାଇଁ ନାଇଁ ଆଗ ଆସିଥିଲା ଯେଉଁ ଫାଷ୍ଟ ନାଇଁ ନାଇଁ ଏବେ ଯେଉଁ ଟେମ୍ପର କରୁଛନ୍ତି ହଁ ଏବେ ଏଗୁଡ଼ାକ ଭାବି ସାର ଖୋଲୁଛନ୍ତି ଆଉ କ'ଣ କରିବି ଡକ୍ଟର ମାନେ ସାର ଖୋଲୁଛନ୍ତି ହଁ ସାର ଖୋଲୁଛନ୍ତି ମୁଁ ଆସିଥିଲି ଆଜ୍ଞା ଡାକ୍ତର ପାଖକୁ 8ଟା ଟାଇମ୍ରେ ସେ ଡକ୍ଟର ନାହାନ୍ତି ଫେର ଆଉଥରେ 10ଟା ବେଳକୁ ଆସିଲି ଡକ୍ଟର ନାହିଁ ମୁଁ ତାସି ଲୋକ ଆଜ୍ଞା ବିଲରେ କାମ କରୁଛି ଫେର ଆଉ ଥରେ 3ଟା ବେଳକୁ ଆସିଛି ଅଛନ୍ତି କିଏ କାହିଁ କେତେବେଳେ ତ 3 ଥର ଆଇଲେଣି ଦିନକୁ କିଏ ନାହିଁ ଆଉ କେଉଁ ଡକ୍ଟର ଅଛନ୍ତି ଆଜ୍ଞା ଆଉ ସେଠି ତାଙ୍କ ବାଟରେ ତାଙ୍କେ ଯାଉଛି ଦିହରି ବଡ଼ଖେଡ଼ାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏଇଠିରେ ଏଇଠି ବହୁତ ଦିନ ହେଲା ଡକ୍ଟର ନଥିଲେ ଆଉ ସେଥିପାଇଁ ଆମେ ବହୁତ ଥର ଅଭିଯୋଗ କରୁଛୁ ଜଣେଇଛୁ ମଧ୍ୟ ତାପରେ ବହୁତ ଦିନ ପରେ ଗୋଟେ ଡକ୍ଟରକୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା କିନ୍ତୁ ଦିଆଯାଇଛି କିନ୍ତୁ ସେ ଯେଉଁ ଡକ୍ଟର ଅଛନ୍ତି ସିଏ ଠିକ୍ ଟାଇମ୍ରେ ଆସୁଛନ୍ତି କେତେବେଳେ ଯାଉଛନ୍ତି ଲୋକମାନେ ସେ ସେବା ପାଇପାରୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ଏବେ ନିରାମୟରେ ଔଷଧ ବ୍ୟବସ୍ଥା ଅଛି କିନ୍ତୁ ଏଠି ଔଷଧ ବିତରଣ କରିବା ପାଇଁ ସେ ଷ୍ଟାଫ୍ ନାହାନ୍ତି ଡକ୍ଟର ଆସୁଛନ୍ତି ଠିକ୍ ଟାଇମ୍ରେ ଯାଉଛନ୍ତି କେତେବେଳେ ଆମେ ବି ଜାଣିପାରୁନୁ ସକାଳ 8ଟାରୁ 12ଟା ଓ ଅପରାହ୍ନ 4ଟାରୁ 6ଟା ସମୟ ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିବା ନେଇ ସରକାର କାର୍ଯ୍ୟ ନିର୍ଘଣ୍ଟ ଜାରି କରିଛନ୍ତି କିନ୍ତୁ କାର୍ଯ୍ୟ ସମୟ ମଧ୍ୟରେ ଡାକ୍ତରଙ୍କ ଦେଖା ମିଳୁନି କି ନିରାମୟ କେନ୍ଦ୍ରର କବାଟ ଖୋଲାଯାଉନି ଜରୁରୀକାଳୀନ ସେବା ତ ନ କହିବା ଭଲ ରୋଗୀ ଆସି ହନ୍ତସନ୍ତ ହୋଇଫେରୁଛନ୍ତି ଅନ୍ୟପଟେ ଡାକ୍ତରଙ୍କ ଅନୁପସ୍ଥିତିକୁ ଘଣ୍ଟ ଘୋଡ଼ାଉଛନ୍ତି କର୍ମଚାରୀ ସମସ୍ତେ ଅଛନ୍ତି ମେଡିକାଲରେ ଏବେ ଲେଟ୍ରେ ଆଜି ଯାଇଛନ୍ତି ଖାଇବା ପାଇଁ ଆସୁଛନ୍ତି ଖାଇକି ତାଙ୍କର ତ ଟାଇମ୍ 4ଟାରୁ 6ଟା ଆଉ କେତେଟା ବେଳେ ଖାଇକି ଆସିବେ ପ୍ରେଜେନ୍ସ ଅଛୁନା ଆମେ ସାର୍ ଆସିବେ କହିଛନ୍ତି ହଁ କିନ୍ତୁ ଏବେ ନାହାନ୍ତି ନା ଖାଇକି ଆସିବେ ଖାଇବାକୁ ତ ଟାଇମ୍ ଦେବେ ସିଏ ବି ଗୋଟେ ମଣିଷ ନା 4ଟା 5ଟାରେ ଯାଆନ୍ତି 4ଟା 5 3ଟା 2:30 3ଟା ବେଳେ ଗଲେ ମେଡିକାଲରେ 8ଟାରୁ 12ଟା ଯାଏଁ ରୁହନ୍ତି ତାପରେ 12ଟା ଓପିଡି ଟାଇମ୍ରେ ଖାଇବାକୁ ଯାଆନ୍ତି ଓପିଡି ନା ଉପରଳି ଆସନ୍ତି କେତେଟାରେ 4ଟାରୁ 5ଟା ସାର୍ ମୋର 8ଟାରୁ 12ଟା ହେଉଛି ଆମର ଓପିଡି ଟାଇମ୍ ଓପିଡି ଟାଇମ୍ ପରେ ସାର୍ମାନେ ଯାଉଛନ୍ତି ଖାଇବାକୁ ତାପରେ ଆସୁଛନ୍ତି 4ଟା ବେଳକୁ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ତାପରଠୁ 3ଟାରୁ 5ଟା ସୋ ଯାଇଛନ୍ତି ସାର୍ ଖାଇବାକୁ ଯାଇଛନ୍ତି ସମସ୍ତେ ଯାଇଛନ୍ତି ଏକାକାଳୀନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ସୁବିଧା ଥାଇ ମଧ୍ୟ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି ଗଞ୍ଜାମ କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍